ବୋଉ ଯିବାର 16 ବର୍ଷ ହେଇ ସାରିଲାଣି। ବୋଉ ସହ ବିଦାଇ ଥିବା ମୁହୂର୍ତ୍ତ ସବୁ ଝାପ୍ସା ଝାପ୍ସା ଦେଖା ଯାଉଥିଲେ। ଧୂଆଁଳିଆ ବୋଉ ଗଲା ବେଳକୁ ମୋତେ ମାତ୍ର 6 ବର୍ଷ। ବୋଉ କ'ଣ ବୋଲି ଜାଣିବା ଆଗରୁ, ଭଲ କରି ବୁଝିବା ଆଗରୁ ବୋଉ ଚାଲି ଯାଇଥିଲା କେଉଁ ଏକ ଅଫେରା ରାଇଜକୁ। ଖାଲି ଯାହା ଛାଡ଼ି ଯାଇଥିଲା କିଛି ଅସ୍ପଷ୍ଟ ସ୍ମୃତି। ବୋଉ ଅନ୍ତେ ବାପା, ପିଉସା, ଜେଜେମା ଆଉ ପରିବାରର ଅନ୍ୟ ସମସ୍ତେ ମୋତେ ବୋଉର ଅଭାବ ଅନୁଭବ କରିବାକୁ ଦେଇ ନଥିଲେ। ଢେର ସାରା ଭଲ ପାଇବା, ଅପର୍ଯ୍ୟାପ୍ତ ସ୍ନେହ ଆଉ ଉପଯୁକ୍ତ ଅନୁଶାସନରେ ବିତି ଯାଇଥିଲା ମୋ ପିଲାଦିନ। ହୁଏତ ମୋ ଜାଗାରେ ଆଉ କିଏ ଥିଲେ ବୋଉକୁ ଗୋଟାପଣେ ଭୁଲି ଯାଇଥାନ୍ତା। ମୁଁ କିନ୍ତୁ ଭୁଲି ପାରିନି ବୋଉ। ସତ କହିବାକୁ ଗଲେ ମୁଁ ତାକୁ ଭୁଲିବାକୁ ଚାହେଁନି। ମୋ ଭିତରେ ତାକୁ ବଞ୍ଚେଇ ରଖିବା ପାଇଁ ନିଇତି ଅହରହ ଚେଷ୍ଟା କରେ। ମୁଁ ସାଙ୍ଗସାଥୀ, ଚିହ୍ନାଜଣା ଲୋକ ଟୁପାଟୁପ୍ ହୁଅନ୍ତି, କ'ଣ ମ ଏତେ ଦିନ ହେଲା ମା' ମଲାଣି, ଇଏ କ'ଣ ଏବେ ଯାଏଁ ଭୁଲି ପାରୁନୁ? କିଏ କିଏ ବିଦ୍ରୂପ କରନ୍ତି, କିଏ କିଏ ମୁହଁ ମୋଡ଼ନ୍ତି। କେତେକଙ୍କ ମଧ୍ୟରେ ୟାକୁ ନେଇ ଗୋଟେ ଜୋରଦାର ଚର୍ଚ୍ଚା ଚାଲେ। ହସ, ଦୟା ଆଉ ତାଚ୍ଛଲ୍ୟର ଗୋଟେ ମାହୋଲ ସୃଷ୍ଟି ହୁଏ। ମୁଁ କିନ୍ତୁ ଚୁପ୍ ଥାଏ। କାହାକୁ ବୁଝେଇ ପାରେନା ଯେ ବୋଉ ମୋ ପାଇଁ ଗୋଟେ ପରୀରାଇଜର କାହାଣୀ ଭଳି। ସେଇ କାହାଣୀ ଭିତରେ ମୁଁ କିଏ? ନାକ ବନ୍ଦ ହେବା ଯାଏଁ ମୁଁ ଲୁହ ଢାଳେ। ଡେରି ରାତି ଯାଏଁ ବୋଉର କେବେ କେମିତି ବାଡ଼ିରେ ଆମ୍ବତୋଟାରେ ବସି କେତେ କ'ଣ ଅବାନ୍ତର କଳ୍ପନା କରେ। ଲାଗେ ଆମ୍ବଗଛ ସେପଟୁ ବୋଉ ବାହାରି ଆସିବ, ନହେଲେ ପରୀ ବେଶରେ ଉଡ଼ି ଆସିବ ମୋ ପାଖକୁ। ସୁନ୍ଦର ସୁନ୍ଦର ଭାବନାରେ ଆଖି ବୁଜି ହେଇ ଆସେ। ବୋଉ ଆସେ। ବୋଉ ଥାଏ ଠିକ୍ 16 ବର୍ଷ ତଳ ଭଳି। ବୋଉର ମୁହଁ କିମ୍ବା ଦେହ କୋଉଠି ବି ବୟସର ଛାପ ନଥାଏ। ସେ ଆଉ ଟିକେ ପାଖକୁ ଧିକ୍କା ହେଇଗଲା ପରେ ମୁଁ ଧୀରେ ଝରକା ଖୋଲେ, ବାହାରକୁ ଦେଖେ। କେବେ କେମିତି ଦୁଆର କବାଟ ଖୋଲିବାକୁ ଭାବିଲେ ମନରେ କେତେ କ'ଣ ଭାବନା ଆସେ। ସତରେ ଯଦି ଭୂତ ହେଇକି ଆସେ ତାହେଲେ ତାକୁ ଦେଖି ମୁଁ ଡରି ଯିବିନି ତ? ମୋତେ ସେ ଚିହ୍ନି ପାରିବ ତ? ଏମିତି ଭାବୁ ଭାବୁ ମୁଁ ବାହାରକୁ ଆସେ। ବହଳ ଅନ୍ଧାର ଭିତରେ ବୋଉକୁ ତମାମ୍ ଖୋଜିଲା ପରେ ଆଖି ଜାଲୁଜାଲୁଆ ହେଇ ଆସେ। ଛାତି ରୁନ୍ଧି ହେଇଯାଏ। ଲୁହ ସବୁ ନାକ ବାଟ ଦେଇ ପାଟିକୁ ପଶିଯିବା ପରେ ମୁଁ ମୋର ଏ ଅସମ୍ଭବ ପ୍ରଚେଷ୍ଟାରୁ କ୍ଷାନ୍ତ ହୁଏ। ରୁମକୁ ଆସେ। ବୋଉର ଫଟୋ ଦେଖୁ ଦେଖୁ ନିଦ ହୋଇଯାଏ। ବୋଉ ଯେ ନିଇତି ମୋର ମନେ ପଡ଼େ ତା ନୁହେଁ, ହେଲେ ମୁଁ ତାକୁ ମନେ ପକାଏ। ତାର ସେ ଅଧାଡ଼ିଭା ଝାପ୍ସା ସ୍ମୃତିକୁ ଉଖାରେ। ମୁଁ ଚାହେଁ ବୋଉର ସ୍ମୃତି ଜୀବନ୍ତ ରହୁ ପ୍ରତି ମୁହୂର୍ତ୍ତରେ। ସେଥିରେ ଗୋଟେ କ୍ଷଣ ପାଇଁ ବି ଅଳନ୍ଧୁ ନ ଲାଗୁ। ବୋଉ ପାଇଁ ଜାଣି ଜାଣି ମୁଁ କଷ୍ଟ ପାଏ। ସେ କଷ୍ଟ ମୋତେ ଭଲ ଲାଗେ। ମୋ ଦେହରେ ଗୋଟେ ଅଲଗା ଶକ୍ତି ଦିଏ। ମୋ ମନୋବଳ ବଢ଼ିଯାଏ। ଲାଗେ ବୋଉ ଯେମିତି ମୋ ଚାରିପାଖେ ଘୂରି ବୁଲୁଛି। ମୋର ସବୁ ବିପଦ ଆପଦରେ ସେ ମୋ ସହ ଅଛି। ହଷ୍ଟେଲ ଛୁଟି ହେଲେ ମୁଁ ଯେବେ ଘରକୁ ଯାଏ, ସକାଳ 10ଟା ପୂର୍ବରୁ ବିଛଣା ଛାଡ଼େନି। ନିଦ ଭାଙ୍ଗି ଯାଇଥିଲେ ବି ବିଛଣାରେ ଗଡ଼ୁଥାଏ। ଠିକ୍ ସେଇ ଜାଗାରେ ଯୋଉଠି ଶେଷଥର ପାଇଁ ମୁଁ ବୋଉ ସହ ଶୋଇଥିଲି। ତକିଆରେ ମୁହଁ ଚାପି ମୁଁ ବୋଉକୁ ମନେ ପକାଏ। ଏମିତି ଲାଗେ ମୁଁ ସେଇ 6 ବର୍ଷର ଛୁଆ, ଆଉ ବୋଉ ଛାତିରେ ମୁହଁ ଗୁଞ୍ଜି ସବୁ ଉଷ୍ଣତା ଶୋଷି ନେଉଛି। ଏ ମା, ଉଠ୍। ଏତେ ଡେରି ଯାଏଁ କିଏ ଶୁଏ? ହଷ୍ଟେଲରେ ଖାଲି ଶୋଉଥିବୁ ତୁ। ଉଠ୍ ଉଠ୍। ହେଇ ତୋ ଚା' ସେଇଠି ଡ୍ରେସିଂ ଟେବୁଲ ଉପରେ ରହିଲା, ପିଇଦେ। ଉଠିକି ଦାନ୍ତ ଘଷିକି ଖା, ପାଠ ପଢ଼। ତାପରେ ବାପାଙ୍କ କଥାରେ ମୁଁ
ମୁହଁ କାଢ଼ି ତାଙ୍କୁ ଚାହେଁ। ମୁଁ